ବର୍ଷକ ପରେ ମାଟି ତଳୁ ବାହାରିଲା ଫୁଲୁରି ତେଲ। ଫୁଲୁରି ତେଲ ମାଲିସ ପରେ ଜ୍ୱରରୁ ଆଶ୍ୱସ୍ତି ଅନୁଭବ କରିବେ ମହାପ୍ରଭୁ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ 108 ଗଡ଼ୁ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଅଣସର ଘରେ ଚାଲିଛି ଚତୁର୍ଥା ବିଗ୍ରହଙ୍କ ଗୁପ୍ତ ସେବା। ଗତକାଲି ଦୈତାପତି ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି ସମ୍ପାଦିତ କରିଥିବା ବେଳେ ଆଜି ଅଣସର ଗୃହରେ ଦାରୁ ଦିଅଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ଦୈତାପତି ସେବକମାନେ ଏହି ଫୁଲୁରି ତେଲ ଲାଗି କରିବେ। ମହାପ୍ରଭୁଙ୍କ ଗୁପ୍ତ ନୀତି ମଧ୍ୟରେ ଫୁଲୁରି ତେଲ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପ୍ରତିବର୍ଷ ବଡ଼ ଓଡ଼ିଆ ମଠ ପକ୍ଷରୁ ମହାପ୍ରଭୁଙ୍କ ଲାଗି ଫୁଲୁରି ତେଲ ଯୋଗାଇ ଦିଆଯାଇଥାଏ। ଶ୍ରୀଅଙ୍ଗରୁ ଦରଜ କମାଇବା ପାଇଁ ଅଲଭ୍ୟ ଫୁଲୁରି ତେଲରେ ମାଲିସ କରିବା ପରେ ପ୍ରଭୁଙ୍କ ମଜରା ହଟିବ। ତେବେ ଏହି ଫୁଲୁରି ତେଲ ପ୍ରସ୍ତୁତ ହୋଇଥାଏ କିପରି? ଆସନ୍ତୁ ଜାଣିବା ଫୁଲୁରି ତେଲର ପ୍ରସ୍ତୁତି। ଘଣାପିଡ଼ା ରାଶି ତେଲରେ କେତକୀ, ଜୁଇ, ଜାଇ, ମାଳତୀ, ବକୁଳ ଆଦି 14 ପ୍ରକାରର ସୁବାସିତ ଫୁଲ ସହିତ କୃଷ୍ଣଭୋଗ ଧାନ ଓ ବେଣାଚେର ଆଦି 7 ପ୍ରକାର ଔଷଧୀୟ ଚେରମୂଳ ମିଶାଯାଇ ଏକ ମୁହଁ ବନ୍ଦ ମାଟି ପାତ୍ରରେ ରଖାଯାଇଥାଏ। ଏହି ମାଟି ପାତ୍ରକୁ 1 ବର୍ଷ ପାଇଁ ମାଟି ତଳେ ପୋତି ଦିଆଯାଇଥାଏ। ପ୍ରତିବର୍ଷ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଏହି ଔଷଧୀୟ ତୈଳକୁ ମଠ ମହନ୍ତମାନେ ମାଟି ତଳୁ କାଢ଼ି ମଠର ଅନ୍ୟ ଏକ କୋଠରୀରେ ଗୋପନୀୟ ଭାବେ ଏହାକୁ ଛାଣି କରି ରଖିଥାନ୍ତି। ପଞ୍ଚମୀ ତିଥିରେ ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରରୁ ଡାକରା ଆସିଲେ ମଠାଧୀଶ ଏହି ତୈଳକୁ ବୈଷ୍ଣବଙ୍କ ଦ୍ୱାରା ଶ୍ରୀମନ୍ଦିରକୁ ପଠାଇଥାନ୍ତି। ଅମୁଣିଆ ପ୍ରସ୍ତୁତି କରି ମହାପ୍ରଭୁଙ୍କୁ ଲାଗି ହୋଇଥାଏ। ପତି ମହାପାତ୍ର ସେବକ 3 ରୂପା ପିଙ୍ଗଣରେ ଫୁଲୁରି ତେଲ ନେଇ ସଂସ୍କାର କରିବା ପରେ ଦୈତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହାକୁ ମାଲିସ କରିବେ। ବିଶ୍ୱାସ ରହିଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ମାଲିସ କରାଯିବା ପରେ ମହାପ୍ରଭୁ ଜ୍ୱରରୁ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଥାନ୍ତି। ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର, କରୁଛନ୍ତି ମାନବୀୟ ଲୀଳା। ଜ୍ୱର ପୀଡ଼ିତ ହୋଇ ଏହି ଦୈତାପତିମାନେ କରୁଛନ୍ତି ମହାପ୍ରଭୁଙ୍କ ଗୁପ୍ତ ସେବା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।